କଲେଜ ଛାତ୍ରଛାତ୍ରୀଙ୍କ ଅଶ୍ଳୀଳ ଭିଡ଼ିଓ ଭାଇରାଲ। ନୟାଗଡ଼ ଜିଲ୍ଲା କଣ୍ଟିଲୋ ଅଞ୍ଚଳର ଏକ କଲେଜରେ ଜଣେ ଛାତ୍ରୀଙ୍କ ଭିଡ଼ିଓ ଭାଇରାଲ ହେନେଇ ଥାନାରେ ହୋଇଛି ଅଭିଯୋଗ। ଏନେଇ ନିଜେ ପୀଡ଼ିତା ଖଣ୍ଡପଡ଼ା ଥାନାରେ ଏତଲା ଦେଇଛନ୍ତି। ଭିଡ଼ିଓରେ ଦୃଶ୍ୟମାନ ଛାତ୍ରଙ୍କ ବିରୋଧରେ ଅଭିଯୋଗ କରିଛନ୍ତି ଛାତ୍ରୀ ଜଣକ। ତେବେ ଭିଡ଼ିଓ ଭାଇରାଲ ହେବା ପରେ ଛାତ୍ର ଜଣକ ଫେରାର ହୋଇଯାଇଛି। ପୋଲିସ ଏତଲା ଆଧାରରେ ଛାତ୍ରଙ୍କୁ ଖୋଜୁଛି। ସେପଟେ ଭିଡ଼ିଓ ଭାଇରାଲ ପରେ ସମ୍ପୃକ୍ତ ଦୁଇ ଛାତ୍ରଛାତ୍ରୀଙ୍କୁ କଲେଜରୁ ବହିଷ୍କାର କରାଯାଇଛି। ଏଇଟା କଲେଜର ପିଲା ସଦ କିନ୍ତୁ ଏଇଟା ଇନ୍ସିଡେଣ୍ଟଟା ବାହାରେ ହେଇଛି ହେଲା। ତେଣୁ ଏଇଟା ନିଶ୍ଚିତ ଭାବରେ ତ ଏଇଟା ଆମ ଇଏ ପାଇଁ ନୁହଁ, ଏଇଟା ଏରିଆ ପାଇଁ ମଧ୍ୟ ଗୋଟେ ଘଟଣା, ମାନେ ଗୋଟେ ଲଜ୍ଜାର ଘଟଣା। ତଥାପି ଆମେ ଏଇଟା ଜାଣିଲା ପରେ ପରେ ସେ ପିଲାକୁ ଆମେ ଇମିଡ଼ିଏଟଲି କଲେଜରୁ ରେଷ୍ଟ୍ରିକ୍ଟେଡ଼ କରିଦେଇଛୁ। ଆଉ ଫର୍ଦର ଯେପରି ଏଇଟା ରିପିଟ୍ ନ କରିବ ତା ପାଇଁ ଆମେ ମଧ୍ୟ ବିଭିନ୍ନ ପ୍ରକାର ପଦକ୍ଷେପ ନେବା ପାଇଁ ଆମେ ଷ୍ଟାଫ୍ କାଉନସିଲ୍ ବି ଡିସାଇଡ଼।